ଘୂର୍ଣ୍ଣିବଳୟର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଅଞ୍ଚଳରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 22 ତାରିଖ ବେଳକୁ ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ, ତାପରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ 23 ତାରିଖ ସକାଳ ପର୍ଯ୍ୟନ୍ତ, ଏବଂ ଗୋଟିଏ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନ୍ରେ ପରିଣତ ହେବ। 24 ତାରିଖ ବେଳକୁ ଏହା ଏହାର ଦିଗ ପରିବର୍ତ୍ତନ କରିକି ଉତ୍ତର ଆଡ଼କୁ ଧୀରେ ଧୀରେ ପଶ୍ଚିମୋତ୍ତର ପଶ୍ଚିମରୁ ଧୀରେ ଧୀରେ ରିକର୍ଭ କରିକି ଉତ୍ତର ଆଡ଼କୁ ଗତି କରିବ ଏବଂ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି 24 ତାରିଖରେ ପାଖାପାଖି। ତାହାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ, ଓଡ଼ିଶା ଉପକୂଳକୁ ଅତିକ୍ରମ କରିବାର କୌଣସି ସମ୍ଭାବନା ନାହିଁ। ଏହା ଓଡ଼ିଶା ଉପକୂଳ ପାଖାପାଖି ଗତି କରି ମାନେ ସ୍କାଟିଂ କରି ଓଡ଼ିଶା ଉପକୂଳକୁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ, ଏବଂ 25 ତାରିଖ ଦିନ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି ସେଠାରେ ଯାଇକି ପହଞ୍ଚିବ। ତେଣୁ ଏହାର ସବୁଠୁ ଅଧିକ ପ୍ରଭାବ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରେ ରହିବାର ସମ୍ଭାବନା ରହିଛି, ଏବଂ ଏହା ସବୁଠୁ କେତେ ଅଧିକ ତୀବ୍ରତର ହେବ ତାହା ବର୍ତ୍ତମାନ ଆମେ କହିନାହୁଁ। ଧୀରେ ଧୀରେ ଯେତେବେଳେ ଏହା ଅଧିକ ସଂଗଠିତ ହେବ, ଡିପ୍ରେସନ୍ରେ ପରିଣତ ହେବ, ଏହା ରୂପରେଖ ଆହୁରି ଅଧିକ ସ୍ପଷ୍ଟ ହେବ। ବର୍ତ୍ତମାନ ପାଇଁ ଏହି ସୂଚନା ଦିଆଯାଉଛି କି ଏହାର ପ୍ରଭାବରେ ଓଡ଼ିଶାରେ 24 ତାରିଖ ଏବଂ 25 ତାରିଖରେ ଉପକୂଳ ଅଞ୍ଚଳରେ ବିଶେଷତଃ ବର୍ଷା ହେବାର ସମ୍ଭାବନା ରହିଛି, ଏବଂ ଆଇସୋଲେଟେଡ଼ ପ୍ଲେସେସ୍ରେ ହେଭି ଟୁ ଭେରି ହେଭି ରେନ୍ଫଲ୍ ମଧ୍ୟ ହୋଇପାରେ। 21 ତାରିଖ ପାଖରୁ ଦକ୍ଷିଣ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ, ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ, ଏବଂ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନେ ଉପକୂଳକୁ ଫେରିଆସିବା ଉଚିତ। ଓଡ଼ିଶା ଉପକୂଳ ନିକଟରେ 23 ତାରିଖ ବେଳକୁ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିପାରେ, ଏବଂ ପବନର ବେଗ ଧୀରେ ଧୀରେ ବଢ଼ିପାରେ 40-50 କିଲୋମିଟର ପ୍ରତି ଘଣ୍ଟା, ଗୋଷ୍ଠୀରେ 60 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏହାର ପୁଣି ଅପଡ଼େଟ୍ ଆସନ୍ତାକାଲି ପ୍ରଦାନ କରାଯିବ। ଆମର ଆଜି ଯେଉଁ ପୂର୍ବାନୁମାନ କରାଯାଇଛି ସେ ଅନୁସାରେ ଏହି ବାତ୍ୟାଟି ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ଅଛି, ଓଡ଼ିଶା ଉପକୂଳ ପାଖାପାଖି ଦେଇକି ଯିବାର ଅଛି। ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି, ଏବଂ ପବନ ମଧ୍ୟ କିଛି ପ୍ରଭାବିତ ହୋଇପାରେ, କିନ୍ତୁ ଯେହେତୁ ଡାଇରେକ୍ଟ ହିଟ୍ ହେଉନାହିଁ ତେଣୁ ଏତେ ଅଧିକ ବର୍ଷା ବା ଅଧିକ ପବନ ହେବାର ସମ୍ଭାବନା ନାହିଁ। କେବଳ 24 ତାରିଖ ଏବଂ 25 ତାରିଖରେ ଉପକୂଳ ଓଡ଼ିଶାରେ ଅଳ୍ପ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପବନର ବେଗ ଯେମିତି ମୁଁ କହିଲି 23 ତାରିଖରେ 40-50 କିଲୋମିଟର ପ୍ରତି ଘଣ୍ଟା ସମୁଦ୍ର ମଧ୍ୟରେ ଓଡ଼ିଶା ନିକଟ ସମୁଦ୍ର ରହିଛି ପ୍ରଭାବିତ ହୋଇପାରେ, ଏବଂ ଧୀରେ ଧୀରେ ବଢ଼ିପାରେ। ବଢ଼ିକି କେତେ ହେବ ତାହା ନିର୍ଭର କରିବ କେତେ ତୀବ୍ରତର ହେବ ଏହି ବାତ୍ୟାଟି, ବାତ୍ୟାର ସର୍ବାଧିକ ତୀବ୍ରତା କେତେ ରହିବ ତାହାର ପୂର୍ବାନୁମାନ ଆମେ ଆଜି କରିନାହୁଁ। ତାର ପୂର୍ବାନୁମାନ ଅପଡ଼େଟ୍ରେ ଦିଆଯିବ ଆସନ୍ତାକାଲି କିମ୍ବା ପହରଦିନ ଯେତେବେଳେ ଏହା ଡିପ୍ରେସନ୍ରେ ପରିଣତ ହେବ। ବାରମ୍ବାର କହୁଛି ଯେ ବାତ୍ୟାଟି କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବାର ସମ୍ଭାବନା ଅଛି 24 ତାରିଖ ସୁଦ୍ଧା, ଏବଂ ତାପରେ ଏହା ଉତ୍ତର ଉତ୍ତର ପ୍ରଦେଶକୁ ଗତି କରିବ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ। ଗୋଟିଏ ବାତ୍ୟା ଆମେ କହିଥାଉ ଯେତେବେଳେ ପବନର ବେଗ ହୋଇଥାଏ 60-90 କିଲୋମିଟର ପ୍ରତି ଘଣ୍ଟା, ପ୍ରବଳ ବାତ୍ୟା କୁହାଯାଏ ଯେତେବେଳେ ପବନ 90-100 କିଲୋମିଟର ପ୍ରତି ଘଣ୍ଟା ହୋଇଥାଏ। ତେଣୁ ଯେହେତୁ ଆମେ ବାତ୍ୟା କହିଛୁ ପବନର ବେଗ ସେତେବେଳେ 60-90 କିଲୋମିଟର ପ୍ରତି ଘଣ୍ଟା ହେବ ସ୍ୱାଭାବିକ, କିନ୍ତୁ ସର୍ବାଧିକ ପବନ କେତେ ରହିବ କେତେ ତୀବ୍ରତା ରହିବ ତାହାର ପୂର୍ବାନୁମାନ ଆଜି କରାଯାଇ ନାହିଁ। ସ୍ପଷ୍ଟ କରିଛୁ ଯେ ଏହା ଡାଇରେକ୍ଟ ହିଟ୍ କରିବ ନାହିଁ ଓଡ଼ିଶାକୁ, ଏବଂ ଯିବ ୱେଷ୍ଟବେଙ୍ଗଲ ଏବଂ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ। ଆଜି ହେଉଛି ଆପଣଙ୍କର 20 ତାରିଖ, ଏବଂ ଏହା 25 ତାରିଖ ବେଳକୁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ନିକଟରେ ଯେଉଁ ସମୁଦ୍ର ରହିଛି ସେହି ସମୁଦ୍ର ନିକଟରେ ଆସି ପହଞ୍ଚିବ।